ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଦେଖିବା ଉପାସ ବାରରେ ପପିଆ ବୁଟଡାଲି ତରକାରୀ। ପପିଆ କଟା, ଗାଜର ସବୁ କାଟି ଦେଇଥିବେ, ବୁଟଡାଲି ଧୋଇକି ରଖିଦେଇଥିବେ। ଗୋଟେ ଗିନାରେ କରି ପାଉଡ଼ର ନେବେ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେବେ, ତା ପାଣି ଗଳେଇକି ରଖିଦେବେ। ତାପରେ ଗୋଟେ ପ୍ରେସର କୁକରରେ ତେଲ, ତେଜପତ୍ର, ଜିରା ପକାଇଦେବେ, ଲଙ୍କା କଟା ପକାଇଦେବେ, ଚଲେଇ ଦେବେ ଟିକେ, ବିଲାତି କଟା ପକାଇଦେବେ। ପାଣି ଗଳେଇକି ରଖିଥିବେ ଯେ ମସଲା ସବୁ ପକାଇଦେବେ, ଚଲେଇ ଦେଇକି ଘୋଡ଼େଇ ଦେବେ। ମସଲାଟା କଷିଦେବେ ପୁରା, ଲୁଣ ଟିକେ ଦେଇକି କଷିଦେବେ। ଦେଖିବେ କଷି ହେଇଯାଇଛି। ତାପରେ ବୁଟ ଡାଲି, ପପିଆ କଟା ସବୁ ପକାଇଦେବେ। ତାପରେ ଟିକେ ଚଲେଇ ଦେବେ। ପାଣି ଦେଖିବେ, ପରିବା ଅନୁସାରେ ପାଣି ଦେଇକି ଘୋଡ଼େଇ ଦେବେ। ଲୋ ଫ୍ଲେମ୍ରେ ରଖିଦେଇକି 2ଟା ସିଟି ମାରିଦେଇକି ଦେଖିବେ ହେଇଛି, ଖାଇବେ।